Jai Jagannath, Happy New Year, all my subscribers and viewers. ଆଜି ନୂତନ ବର୍ଷ 2022 ପରିତ୍ୟାଗ କରିକି 2023 ଆପଣଙ୍କୁ ଯିଏ ଆଉ ଏତିକି ମୁଁ କହିବି, ସମସ୍ତେ ଭଲ ଥିବେ, ସମସ୍ତେ ବି 2023 ଭଲ ରୁହନ୍ତୁ, ଏତିକି ମୋର କାମନା। ଆଉ ବହୁତ ଦିନ ପରେ ନୂଆ ବର୍ଷରେ ଭିଡ଼ିଓଟା କଲି, ତଥାପି 10-12 ଦିନ କ୍ୟାପ୍ରେ କରିପାରୁନଥିଲି, ଯେହେତୁ କ'ଣ ପାଇଁ କାରଣ ହେଉଛି ଆମ ଏସ୍ପିଏଲ୍ ଚାଲିଥିଲା, ଆଉ ଏସ୍ପିଏଲ୍ ଯୋଗୁଁ ମୁଁ କରିପାରୁନଥିଲି ଭିଡ଼ିଓଟି। ଏବେ ରେଗୁଲାର ପୁରା ଭିଡ଼ିଓ ହେବ, ତେଣୁକରି ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ 2022 ଯାହା ଯାହା ଆପଣ ତ ଘଟିବ, ଯାହା ଯାହା କରିଥିବେ ସେଟାକୁ ଭୁଲି ଯାଆନ୍ତୁ। ନୂତନ ବର୍ଷ ଯେଉଁ 2023 ଆସୁଛି, କେମିତି ଭଲ କାମ କରିବେ, ଭଲ ଇଏ କରିବେ, ସେଇ ଅନୁଭୂତି ସେଇ ପ୍ରେରଣା ନେଇକି ଆଗକୁ ବଢ଼ନ୍ତୁ, ଏତିକି ମୋର କାମନା। ଆଉ ଅଧିକ କିଛି ନ କହି ଲାଷ୍ଟ ହାପି ନ୍ୟୁ ଇୟର। ଆଜି ହେଇଛି ମଟନ, ସ୍ପେଶାଲ ମଟନ, ଯେହେତୁ 12 ଯେ ଏଭଳିଆ 12 ପଡ଼ିଲା, ନୂଆ ବର୍ଷ ପୁଣି ରବିବାର, କେଉଁଠି ଆଉ ନାହିଁ, ସବୁଠି ଫିଲ୍ଅପ୍, ମଟନ ଚିକେନ ମାଛ ସବୁ ଫିଲ୍ଅପ୍, ହାଉସଫୁଲ। ଆଉ ଅସହଜର ଆମର ଅସହଜର ପଶିପାରିବେନି, ଅସହଜର ଢୋଲପତର ପୁରା ପ୍ୟାକ୍, ସବୁଠି ଫୁଲ୍ ହେଇଯାଇଛି। ତେଣୁକରି ଆମେ ଘରେ କରିବୁ, ଆମ ଫ୍ୟାମିଲିରେ ଆଜି ଭୋଜି କରୁଛୁ ଆମେ, ତେଣୁକରି ଫ୍ୟାମିଲିରେ ଡାକିଲି, ମୁଁ କହିଲି ବସିକି କରିବା ବୋଲି, ସେ ମନା କଲେ, ତେଣୁକରି ମୁଁ ଏକା କରୁଛି ଫ୍ୟାମିଲି ଭୋଜି। ଆମେ ନୂଆ ବର୍ଷରେ କୁଆଡ଼େ ଯାଏନି, ନୂଆ ବର୍ଷ ପରେ ବହୁତ ଅଛି, ବହୁତ ଦିନ ଅଛି, କରିପାରିବ, କିନ୍ତୁ ନୂଆ ବର୍ଷରେ ଫ୍ୟାମିଲି ସାଙ୍ଗରେ ଏନ୍ଜୟମେଣ୍ଟ କରିବାଟା ବହୁତ କଷ୍ଟ, ତେଣୁ କରିକି ଫ୍ୟାମିଲି ସାଙ୍ଗରେ ନୂଆ ବର୍ଷ ହିଁ ଏନ୍ଜୟମେଣ୍ଟ କରିବା, ତାପରେ ଆମେ ଅଲଗା ଟାଇମ୍ରେ ବିଶେଷ ନ କହିକି ଇଏ ହେଉଛି ସ୍ପେଶାଲ ହେଡ଼୍ କରି ମଟନଟା ଆସୁଛି, ଏଇଟା ହେଉଛି ସ୍ପେଶାଲ ହେଡ଼୍ କରି, ବଢ଼ିଆ ହେଇଛି। ମୋତେ ବହୁତ ସ୍ୱାଦିଷ୍ଟ, ମୋତେ ବହୁତ ଟେଷ୍ଟ ଲାଗେ ମୁଣ୍ଡଟା। ଏ ଆସିଗଲା ମଟନ, ଏ ହେଉଛି ସ୍ପେଶାଲ ମଟନ, ତାହେଲେ ଖାଇବା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? କେମିତି ଫାଷ୍ଟ ବାଇଟ୍ ଆପଣ ସାଙ୍ଗରେ, ରେଡି 1, 2, 3 ସବସ୍କ୍ରାଇବ ନିହାତି, ସେୟାର ପ୍ଲିଜ ସେୟାର ସବସ୍କ୍ରାଇବ ନିହାତି କରନ୍ତୁ, ବେଲ୍ ଆଇକନ୍ ଦବେଇବେ ଅଲ୍ଟା। ମାନେ ପିଓର ସିଟି
ତାପରେ ଟିକେ ମଟନଟା ଚାଖିବା, ନଳି ପିସ୍ ସିଜୁଆଲ ଦୁଇଟା ଟପ୍ ବହୁତ ବର୍ଷ ପରେ ନୂଆ ବର୍ଷଟା ପଡ଼ିଲା ରବିବାରିଆ, ସମସ୍ତେ ଏନ୍ଜୟମେଣ୍ଟ କଲେ, ସମସ୍ତେ ପୁରା ସଫ୍ଟ ପାଠ ନୁଣୁ ପୁରା ମିଳିଯାଉ, ପୁରା ବଢ଼ିଆ ଜଳ
ଭିଡ଼ିଓରେ କେମିତି ଆସିଲା? ନିଶ୍ଚୟ ଭଲ ଲାଗିଥିବ। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର୍, ବେଲ୍ ଆଇକନ୍ଟୁ ଦବାନ୍ତୁ। ଏତେ ରହୁଛି, ଜୟ ହିନ୍ଦ।